ଆମର କହିବା କଥା କି ଜଣେ ସାଧୁ ଜଣେ ସନ୍ଥ ସେ ଆମ ଓଡ଼ିଶା ଜଗନ୍ନାଥ ସଂସ୍କୃତି ପାଇଁ କିଛି କରୁଛନ୍ତି, ଏଥିରେ କୌଣସି ପଲିଟିକାଲ ପାର୍ଟିର ସପକ୍ଷ ନାହିଁ ତାଙ୍କର ପର୍ସନାଲି, କିନ୍ତୁ ଗୋଟିଏ ପୁରୀ ଯୋଉ ପ୍ରଶାସନ ରହିଛି ତାଙ୍କୁ ବାରମ୍ବାର ୟା ଉପରେ ପ୍ରତିବାଦ କରୁଛି, ବାରମ୍ବାର ତାଙ୍କୁ ମିଥ୍ୟା ଆରୋପ ଲଗାଇକି ତାଙ୍କୁ ଯୋଉଭଳି ଭାବେ ଜେଲରେ ଏବେ 14 ଜେଲରେ ରଖାଯାଇଛି ତାକୁ ଆମେ ଘୋର ଭାବେ ନିନ୍ଦା କରୁଛୁ ଆଉ ୟାର ପ୍ରତିବାଦ କରୁଛୁ। ଆମେ ଚାହୁଁଛୁ ବାବାଙ୍କୁ ଜଲ୍ଦି ବହୁତ ଜଲ୍ଦି କେମିତି ବେଲ୍ ମିଳୁ ଆଉ ତାଙ୍କ ସତ୍ୟାନୁସରଣ କରି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ସେ ରୋହିଣୀ କୁଣ୍ଡର ଭକ୍ତମାନେ ଦେଖିପାରୁନଥିଲେ, ତ ରୋହିଣୀ କୁଣ୍ଡର ସେ ବାରିକେଡ କୁ ଥୋଡ଼ା ଟିକେ ଖୋଲିକି କେମିତି ଭକ୍ତମାନେ ଯାଇକି ଭଗବାନଙ୍କୁ ଟିକେ ଦର୍ଶନ କରିବେ, ଟିକେ ରୋହିଣୀ କୁଣ୍ଡକୁ ଦର୍ଶନ କରିବେ, ସେ ଏତିକି ମାତ୍ର କରିଥିଲେ ଏଇଟା ତାଙ୍କ ଭୁଲ, ଏଥିପାଇଁ ତାଙ୍କୁ ଏତିକି ବଡ ସଜା ମିଳୁଛି। ତ ଆମେ ଏଥିପାଇଁ ବହୁତ ଦୁଃଖିତ, ଆମେ ଓଡ଼ିଶାବାସୀ ହେଇକି କିଛି କରିପାରୁନାହାନ୍ତି, ତ ଆମେ ସମସ୍ତଙ୍କୁ ୟା ପାଇଁ ସ୍ୱରୋତ୍ତମ କରିବାକୁ ପଡିବ, ସମସ୍ତଙ୍କୁ ଆଗକୁ ଆସିବାକୁ ପଡିବ, ସମସ୍ତ ହିନ୍ଦୁକୁ ଜାଗ୍ରତ ହେବାକୁ ପଡିବ, ସମସ୍ତ ଓଡ଼ିଶାବାସୀଙ୍କୁ ଜାଗ୍ରତ ହେବାକୁ ପଡିବ, ଏହା ମୋର ନିହାତି ଭାବେ ଅନୁରୋଧ ରହିବ। ରାଜା, ଇଏ ଗୋଟେ ଆକ୍ରୋଶମୂଳକ ପଦକ୍ଷେପ କି ଯେତେବେଳେ ଷଡ଼ଯନ୍ତ୍ର ହେଇଥିଲା, ରାଜ୍ୟ ସରକାର କରିଥିଲେ ରଥଯାତ୍ରା କରେଇବେନି ବୋଲି, ସେତେବେଳେ ନାଗବାବା ଇଏ ବୈଷ୍ଣବପୁରୀ ସାମ୍ନାକୁ ଆସିଥିଲେ, ସମାଲୋଚନା କରିଥିଲେ ଏବଂ ଦାବି କରିଥିଲେ ରଥଯାତ୍ରା ହଉ, ବିଭିନ୍ନ ସମୟରେ ରଥ ପୁରୀ ମନ୍ଦିର ଖୋଲିବା ପାଇଁ ବି ଦାବି କରିଥିଲେ, ଯେହେତୁ ବାରମ୍ବାର ଆସିଥିଲେ ଏବଂ ତାଙ୍କ ଲୋକପ୍ରିୟତା ବଢ଼ୁଛି, ସେଇଥିପାଇଁ ଇଏ ଆକ୍ରୋଶମୂଳକ ପଦକ୍ଷେପ କି ରାଜା? ନିଶ୍ଚିତ ଭାବେ ଆକ୍ରୋଶମୂଳକ ପଦକ୍ଷେପ, ଆମେ ଏହାକୁ ଘୋର ନିନ୍ଦା କରୁଛୁ, କାହିଁକିନା ଏ ଏବେକାର ରାଗକୁ ଏବେ ସୁଯୋଗ ହଉନି, ପୂର୍ବ ରାଗକୁ ଏବେ ପ୍ରଶାସନ ତାଙ୍କ ଉପରେ ଆରୋପ ଲଗାଉଛି, ତାଙ୍କୁ ମିଥ୍ୟା ଆରୋପ ଲଗାଯାଉଛି, ଏହା ପୂର୍ବ ରାଗ, ଏହା ଘୋର ଭାବରେ ଆମେ ବିରୋଧ କରୁଛୁ, ଏ ପୂର୍ବ ଶତ୍ରୁ ତାଙ୍କ ପୂର୍ବ ରାଗକୁ ନେଇକି ଏସବୁ କାର୍ଯ୍ୟ କରାଯାଉଛି। ଏବେ ରାଜା, ପୁରୀରୁ କାହିଁକି ଚୌଦ୍ୱାରକୁ ନିଆଗଲା, ସେ କଣ ତାଙ୍କର ଦେହ ଖରାପ ଥିଲା, ସେ କିଭଳି ଅସୁସ୍ଥ ଥିଲେ, ଏସବୁର ଉତ୍ତର ତ ଆବଶ୍ୟକ, ରାଜ୍ୟବାସୀ ଚାହୁଁଛନ୍ତି ଉତ୍ତର। ନିଶ୍ଚିତ ଭାବେ ତାଙ୍କର ଯେତିକି ଏଞ୍ଜୋର୍ଡ ହଉଥିଲେ ସେଥିପାଇଁ ମାତ୍ର 4-5 ଦିନ କାଟିଥିଲା, ସେଥିରେ ସେ ସୁସ୍ଥ ହେଇଯାଇଥାନ୍ତେ, ଚୌଦ୍ୱାର ଜେଲ ନେବାଟା ଏଇଟା ବହୁତ ବଡ଼ ତାଙ୍କ ପ୍ରତି ଅନ୍ୟାୟ ହେଇଛି, ଆମକୁ କଠୋରଘାତ ହେଇଛି, ଏହାକୁ ଆମେ ଘୋର ଭାବେ ନିନ୍ଦା କରୁଛୁ, ଏହା କରିବାର ନଥିଲା, କିନ୍ତୁ ଏହାର ଚକ୍ରାନ୍ତ ଏ ରାଜନୀତି ଚକ୍ରାନ୍ତରେ ତାଙ୍କୁ ଫସା ଯାଇଛି, କିନ୍ତୁ ବାବା କୌଣସି ରାଜନୀତି ଚକ୍ରାନ୍ତରେ ସାମିଲ ନାହାନ୍ତି କି କୌଣସି ଦଳକୁ ସେ ସପକ୍ଷ କରୁନାହାନ୍ତି, କିନ୍ତୁ ତାଙ୍କୁ ପ୍ରଶାସନ ରାଜନୈତିକ ନାଟକ ସଜାଇ ତାଙ୍କୁ ଏ ଭିତରକୁ ଟାଣି ନେଇକି ହଇରାଣ ହରକତ କରୁଛି, ଯାହାଫଳରେ ଆପଣମାନେ ଦେଖିବେ।